बारंबार चासी मारणनीति तथा मिथ्या डिंडिम जो पिटुचंदी जे आमे चासी उपाय हुची बहुत किसी योजना करचु तबे ए जिनस आसी गछि केन्दुझर जिला हरिचंदनपुर रे मध्य ब्लॉक रे आज धारणा दिया हिची बीच केन्दुझर चासी मान को तरफरु एवं बीजेपी महासंघ तरफरु एबे आम ग्रहणडे अछंती आज जो धारणा दैचंती आज ल्याम्प संपर बसचंती एवं आम ग्रहण जो चासी अछंती तांको पा सीधा सळ प्रतिक्रिया नवा कोन कहउचंती कोन पई आसी से धारणा दउचंती कोन कहै भाई आपण आपण ना कोन जगवंत महंत धान बिक्री नवा सर्त आम तो 5 तारीख 9 तारीख 13 तारीख टोकन नंबर मेसेज पाइजु जहाँफल कि 6 तारीख पर्यटन टोकन देखिए तम ने अधिकारी मैंने अनेक धान कि प्रत्येक दिन मुझे तम टोकन कि किसी हो पारे आ 5 तारीख दिन कहला 2 तारीख दिन 2 तारीख दिन कहले भाया सब ठकी चलते मेसेज ना ना मेसेज अच्छी कितु टोकन दौना ये असुविधा टीमर हो ना टोकन मेसेज अच्छे टोकन देना 5 तारीख अभियोग क्या करते कि अभियोग बोले आस अभोग कर टार्गेट फिलअप हो जाए नवा टोकन दवा देखिले एवं शुणिले बारंबार प्रताड़ना करा विभिन्न तारीख भी घुंचा किंतु धान कौन व्यवस्था करा धान बिक्री एवं तबे आम ग्रहण अच्छा आम विधायक जो जो पूर्वतन विधायक श्री तो धनुजय सिद्धु एवं से कौन कौन पाखु सीधा सब प्रतिक्रिया ना चाषी मान को कहुच रजिस्ट्रेशन करने 2,40,000 क्विंटाल रजिस्ट्रेशन रही सरकार तरफ 80,000 क्विंटाल नवापी टोकन दिखाई एवं ता भितर 5 तारीख पूर्व जो जगबंधु भाई चाषी जन कहते 5 तारीख पूर्व 40,000 टन 39,000 टन मात्र से माने उठाई धान 39,000 क्विंटाल धान उठाई तेणु वर्तमान से माने या पर बंद करी गले जहाद्वर चाषी गुड़ बर्तन गोटे असहाय रकम जे तांकर धान को बर्तन निया ना नहीं प्रति तांकर गोटे विराट प्रश्नवाची सृष्टि हो गला एवं आमे मध्य आसिक पचारूँ जे आपण चाषी मान धान ने नहीं कहिया कथा आम आलॉटमेंट आसे नबू जदि आलॉटमेंट ना जदि 2,40,000 टन क्विंटाल टार्गेट दिखाई जदि टोकन आपण मैंने 80,000 टन पर धान नेबार टोकन देखते चाषी मान धान कहीं नेबे नहीं गोटे टोकन ना चाषी मान गरीब निरीह चाषी मान चाषी मान बेकर गोटे झुलई दे छोट चेन भाया टोकन टोकन ना एवं से गरीब चाषी असहाय चाषी भावुची टोकन दे सरकार काड़े नेबे कि धान किंतु बर्तन जो भाव में देखागला तीन टा डेट 4 टा डेट पारिगला कितु बर्तन से टोकन जदि लैप्स हो चिंता करूँ लाभ सेवा बस से चाषी कौन कर रकम अभावी बिक्री एवं मानसिकता एम गोटे रुगुण मानसिकता भितर लोक एटिकार प्रशासन एटिकार मिलर मान संगे गोटे साठ गांठ होकर से जो रकम गोटे प्रतारणा चाषी मान कर टार्गेट फुलफिल हो गरीब चाषीटार धान बिक्री हो पार नहीं दलाल मानू धान नहीं से माने टारगेट टाक फुलफिल करेंगे किंतु ये जगबंधु महंत तार चाष मान चाष कर धान को बिक्री करी पारे ये हूँ बड़ समस्या बर्तन से आज धारणा चाषी मानक नहींक ये धारणा बसवा सत्वे जदि सरकार तरफ आश्वासना नपाए मोर जगबंधु भाई कि अन्न्य जो चाषी बंधु मैंने एवं बर्तन धान बिक्री जदि स्टार्ट न करागला आलॉटमेंट जदि बढ़े न बढ़े निया न दि जाए तो ये धारणा ये रकम सांघातिक रूप नब जहाँकि आपने देखिपुट धन्यवाद शुणिले हूँ जो सिद्धु भाई जो कहले चेतावनी धारणा आहरी व्यापक तेज आम खंडे अच्छा बीजेपी जातीय जो कृषक मोर्चा तर उपसभापति अच्छा सीधा सड़क प्रतिक्रिया केन्दुझर जिले में चाषी मान जो धान कीड़ा व्यवस्था सरकार तरफ करा संपूर्ण भाव भुशुड़ी पड़ी हरिचंदनपुर ब्लॉक चाषी मान को टोकन लगी चाषी माने जो डेट्रे टोकन पाइ धान देवाई धान नहीं कि गला देखा मंडी बंद ये प्रायतः गत 2 तारीख ठार हरिचंदनपुर ब्लक समस्त मंडी बंद हो जाएगी चाषी माने आज तर धान बिक्री करी पारु नहांती जहाँ फल आज चाषी बाध्य
ଧାନ କ୍ୱିଣ୍ଟାଲ 1200 ଟଙ୍କାରେ ଦଲାଲମାନଙ୍କୁ ବିକିବା ପାଇଁ ବାଧ୍ୟ ହେଉଛି, ଯେଉଁଟାକି ଏ ଜିଲ୍ଲା ପ୍ରଶାସନର ଷଡ଼ଯନ୍ତ୍ର, ଏବଂ ସେଇ ଦଲାଲ ନେଇକି ମିଲର୍ସମାନଙ୍କୁ ଧାନ ବିକୁଛି, ସେ ଧାନ ପୁଣି ପୁରା ତାଙ୍କର ପୁରା ଟାର୍ଗେଟ୍ ଫିଲ୍ଅପ୍ ହୋଇଯାଉଛି। ଆଜି ଆମେ ଏଇ ଯେଉଁ ଆନ୍ଦୋଳନ କରିଛୁ, ଚାଷୀମାନଙ୍କର ଯେଉଁ ଧାନ, ଯେପର୍ଯ୍ୟନ୍ତ ସରକାର ସମସ୍ତ ଚାଷୀଙ୍କର ସବୁ ଧାନକୁ ନ କିଣିଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ, ଏ ଆନ୍ଦୋଳନ ବନ୍ଦ ହେବ ନାହିଁ। ଧନ୍ୟବାଦ। ଏ ଶୁଣିଲେ ଯେଉଁ ଆମର ଯେଉଁ ଆଜି ମହେଶ୍ୱର ଭାଇ ଯେଉଁ କହିଲେ ଏବଂ ଚେତାବନୀ ମଧ୍ୟ ଦେଲେ, ତେବେ ଆମ ଗହଣରେ ଆଉ ଜଣେ ଚାଷୀ ଭାଇ ବି ମଧ୍ୟ ଅଛନ୍ତି, ସିଏ ତାଙ୍କର କହିବେ ତାଙ୍କ ମତାମତ କ'ଣ କ'ଣ ଆପଣ ପଚାରିବେ। ଆମେ ଆଜ୍ଞା ଆଜି ହେଲାଣି 20 ଦିନ ତଳରୁ ଆଉ ନେଟ୍ରେ ଦେଖିଲୁ ଆମର 30 ତାରିଖ ଧାନ ଆସିଛି, ଟୋକନ୍ କହିଲେ 29ରେ ନେବ, ଆଉ ଏମିତି ତ ଅନ୍ୟ ଭାଇମାନେ ତ ମାସେ ମାସେ ହେଲାଣି ଟୋକନ୍ ଧରିକି ଆଜ୍ଞା ବୁଲୁଛନ୍ତି, ଆମ କଥା କିଏ ପଚାରୁଛି? ଏଇ ପ୍ରଶାସନବାଲା ଆମକୁ ଏଇ ଚାଷୀମାନଙ୍କୁ ଏମିତି ଭୁଆଁ ବୁଲେଇକିରି ଆମକୁ ସବୁବେଳେ ହଇରାଣ ହରକତ କରିକି ଦବଡ଼ଉଛନ୍ତି। ଆମେ କିଛି ନିରୁପାୟ ହୋଇକିରି ଆଜ୍ଞା ହେଉଛି ଦଲାରମାନଙ୍କ ପାଖରେ ଯେତେବେଳେ ଅସୁବିଧା ହେଉଛି ପଇସା ପାଇଁ, ସେ 1200 ହଉ 1100 ହଉ 1000 ହଉ ଆଜ୍ଞା ବାଧ୍ୟ ହୋଇକି ଧାନ ଦେଇକି ଆମେ ଜୀବନ ନିର୍ବାହ କରୁଛୁ, ସରକାର କୌଣସି ହେଉଛି ମାନେ ବ୍ୟବସ୍ଥା କରୁନାହାନ୍ତି, ଆମେ ତାଙ୍କୁ ଚାଷୀମାନେ ଅସୁବିଧାରେ ସମ୍ମୁଖୀନ ହେଉଛୁ। କାହାକୁ ଆପଣ ଦାୟୀ କରିବେ ଏଥିପାଇଁ? ସାମ୍ନାରେ ଦାୟୀ କିଏ ଅଛି କହିବେ? ଦାୟୀ ଆଜ୍ଞା କିଏ, ଯିଏ ପ୍ରଶାସନ ଯିଏ ହେଉଛି ଚଳଉଛନ୍ତି ସେମାନେ ଏମ୍ଡି ଦାୟୀ ହେବେ। ରାଜ୍ୟ ସରକାର ଯେଉଁ ମିଥ୍ୟା ଡିଣ୍ଡିମ ପଡ଼ୁଥିଲା କ'ଣ ହେଲା ସେଟା? ସେ ହେଉଛି ମିଥ୍ୟା ଆଜ୍ଞା, ହେଉଛି କିଛି ନାହିଁ, ସେ ତ ହେଉଛି ସେ ମିଥ୍ୟାରେ ମିଥ୍ୟାରେ ପହଞ୍ଚୁଛନ୍ତି, ଆମେ ଆଉ କ'ଣ ହେବ ଆଜ୍ଞା? ଶୁଣିଲେ ଚାଷୀ ତାଙ୍କ ନିଜ ପ୍ରତିକ୍ରିୟା ରଖିଲେ ଏବଂ କ'ଣ କିପରି ଭାବେ ତାଙ୍କୁ ବାଧ୍ୟ କରାହେଉଛି, ସେ ହେଉଛି ମଧ୍ୟ ଦଲାଲମାନଙ୍କୁ ବିକିବେ, ଦଲାଲମାନଙ୍କୁ ଗୋଟେ ଡାଇରେକ୍ଟ ଯେତେବେଳେ ହେଉଛି ପ୍ରଶାସନ ନେଉଛନ୍ତି ଏଇ ଜିନିଷ। ତେବେ ଆମ ଗ୍ରହଣରେ ଅଛନ୍ତି ଆମର ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ପୃଥିବୀରାଜ କୁମାର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ସହିତ ଦେଖନ୍ତୁ। କେନ୍ଦ୍ର ସରକାର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ମାନଙ୍କର ଯେଉଁ ଆୟ ଦ୍ୱିଗୁଣିତ କରିବାକୁ ଯୋଜନା କରିଥିଲେ ସୁଦ୍ଧା, ଯେତେ ପ୍ରକାର ସୁବିଧା ସୁଯୋଗ ଦେଇଥିଲେ ସୁଦ୍ଧା, ଆଜି ରାଜ୍ୟ ସରକାର ଚାଷୀମାନଙ୍କୁ ନ୍ୟାୟ ଦେବା ପାଇଁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଆପଣ ଦେଖନ୍ତୁ, ଯେତିକି ରେଜିଷ୍ଟ୍ରେସନ କରିଥିଲେ ଆଜି ସାରା ରାଜ୍ୟରେ, ସାରା କେନ୍ଦୁଝର ଜିଲ୍ଲାରେ ଆଜି ମଣ୍ଡିରେ ତାଲା ପଡ଼ିଛି, ଚାଷୀମାନେ ସେମାନଙ୍କ ଧାନ ଗାଡ଼ି ଆଣିକି ରଖିଛନ୍ତି, ଦଲାଲମାନେ ଏଠି ଧାନ ବିକୁଛନ୍ତି କିନ୍ତୁ ପ୍ରକୃତ ଚାଷୀ ଧାନ ବିକ୍ରି ପାରୁନାହାନ୍ତି। ଆଜିର ବିକ୍ଷୋଭ, ଯଦି ଚାଷୀମାନେ ସେମାନଙ୍କର ନ୍ୟାୟ ନ ପାଆନ୍ତି କେନ୍ଦୁଝର ଜିଲ୍ଲାରେ, ଏଇ ହରିଚନ୍ଦନପୁର ମାଟିରୁ ଏଇ ବିକ୍ଷୋଭ ଆରମ୍ଭ ହେଲା, ଏଇ ବିକ୍ଷୋଭ ଜିଲ୍ଲା କଲେକ୍ଟରଙ୍କ ପାଖକୁ ଯିବ, ଆଉ ଆନ୍ଦୋଳନ ତୀବ୍ରତର ହେବ ଯେତେ ଦିନ ପର୍ଯ୍ୟନ୍ତ ଚାଷୀ ତାର ହକ୍ ନ ପାଇଛି। ଧନ୍ୟବାଦ। ତେବେ ଆମର ପୂର୍ବତନ ଜିଲ୍ଲା ସଭାପତି ଅଛନ୍ତି ସିଦୂର ରାଧାଚରଣ ମହାନ୍ତ, ସେ ମଧ୍ୟ କହିବେ କ'ଣ? କେନ୍ଦ୍ର ସରକାର ଟଙ୍କା, ନରେନ୍ଦ୍ର ମୋଦି ଟଙ୍କା ପଠାଉଛନ୍ତି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1868 ଟଙ୍କା, ଚାଷୀ ରେଜିଷ୍ଟ୍ରେସନ କରୁଛି, ରେଜିଷ୍ଟ୍ରେସନ ଅନୁସାରେ ଟୋକନ୍ ଦିଆଯାଉଛି ଏବଂ ଟାର୍ଗେଟ୍ ବି ଦିଆଯାଉଛି, ସରକାର ଟାର୍ଗେଟ୍ ଫିକ୍ସ କରୁଛନ୍ତି କାହିଁକି, କିନ୍ତୁ ଅସାଧୁ ମେଣ୍ଟ ହେଉଛି ମାର୍କେଟରେ, ମାର୍କେଟରେ 1200-1300 ଟଙ୍କାରେ ଦଲାଲ ମାନେ ଧାନ କିଣୁଛନ୍ତି ଏବଂ ମିଲର ଆଉ ଏମ୍ଡି ଇଏ ଯେଉଁ କୋଅପରେଟିଭ ସୋସାଇଟି ରହିଲା ସାର୍ଟ ଗାର୍ଡ଼ ହେଉଛି ଏବଂ ଅରିଜିନାଲ ଚାଷୀ ଟଙ୍କା ପାଉନାହାନ୍ତି କି ଟୋକନ୍ ପାଇକି କଳାବଜାରୀ ହେଉଛି, ବ୍ୟାପକ କଳାବଜାରୀ। କାଲି ବି ଆପଣଙ୍କର ବିଭିନ୍ନ ଜିଲ୍ଲାର 13 ଯେଉଁ ବ୍ଲକ ଅଛି, 13 ବ୍ଲକର ସବୁ ବ୍ଲକର ଏଇ ସମସ୍ୟା, ଗତ ବର୍ଷ ବି ଏ ସମସ୍ୟା, ଏବଂ ପ୍ରଶାସନିକ ଭୁଲ ପାଇଁ ସାହାରପଡ଼ା ବ୍ଲକରେ 68 ଚାଷୀ ଆଜି ପର୍ଯ୍ୟନ୍ତ ଟିଲ୍ ଟୁଡେ ସେମାନେ ତାଙ୍କ ନାଜ 70 ଲକ୍ଷ ପାଖାପାଖି ଟଙ୍କା ସେମାନେ ପାଇପାରୁନାହାନ୍ତି। ଏଥିପାଇଁ ପ୍ରଶାସନିକ ବିଫଳତା ଏବଂ ନବୀନ ସରକାର, BJD ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏଥିପାଇଁ ଚାଷୀ ତାର ହକ୍ ମାଗୁଛି, ଚାଷୀ ଆଉ ଚାଷ ପାଇଁ ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ ଚାଷୀକୁ ଟଙ୍କା ନ ମିଳୁଛି କି, ଏବଂ AMD ଯଦି ସସ୍ପେଣ୍ଡ ନ କରାଯାଉଛି, ଦୁର୍ନୀତିଗ୍ରସ୍ତ ଅଫିସରକୁ ଯଦି ସସ୍ପେଣ୍ଡ ନ ହେବ, ତାହେଲେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଜାରି ରଖିବ, ଏତିକି ଆମର କଥା ରହିଛି। ତେବେ ଶୁଣିଲେ ଯେ ଯେଉଁ ଲ୍ୟାମ୍ପ ଅଧିକାରୀଙ୍କ ଉପରେ ମଧ୍ୟ ଭୀଷଣ ତାତିଛନ୍ତି BJP, କ'ଣ ଚାଷୀ କୂଳ ମଧ୍ୟ ହେଉଛି ତାତିଛନ୍ତି, ତେବେ ହେଉଛି ବାରମ୍ବାର ସେମାନେ ହେଉଛି ଯେଉଁ ଅଭିଯୋଗ କରୁଛନ୍ତି ଲ୍ୟାମ୍ପ ଅଧିକାରୀଙ୍କ ବିଷୟରେ, ତେବେ ଆମେ ସିଧାସଳଖ ଲ୍ୟାମ୍ପ ଅଧିକାରୀଙ୍କୁ ମଧ୍ୟ ପଚାରି ବୁଝିବା, ଆମ ଗହଣ୍ଡେ ଲ୍ୟାମ୍ପ ଅଧିକାରୀ ମଧ୍ୟ ଅଛନ୍ତି, କ'ଣ କହୁଛନ୍ତି, କାହିଁକି ଏପରି ହେଉଛି ସେ? ଅନନ୍ତ ଚରଣ ମହାନ୍ତ, ପରିଚାଳନା ନିର୍ଦ୍ଦେଶକ, ହରିଚନ୍ଦନପୁର ଲ୍ୟାମ୍ପ। ଆଜି ଯେଉଁ ଧାରଣା ଦିଆ ହେଇଛି ଆପଣଙ୍କ ନାଁରେ ବି ବିଭିନ୍ନ ଅଭିଯୋଗ ହେଉଛି, କ'ଣ କହିଲେ ଏମିତି ଅଭିଯୋଗ? ଆଜି ମଧ୍ୟ ଧାନ କିଣା ଚାଲିଛି ଆମର ବଡ଼ ପାସ୍ପାରରେ, ଆଜି 1500 କ୍ୱିଣ୍ଟାଲର
ଟୋକନ୍ ଦିଆଯାଇଛି। ସୁରୁଖୁରୁରେ ମଧ୍ୟ ମଣ୍ଡିରେ ଧାନ କିଣା ଚାଲିଛି। ଧାରଣା ଦେବାଟା ତ ତାଙ୍କର କେଉଁ ସମ୍ବନ୍ଧରେ ଦେଇଛନ୍ତି ମୁଁ ଜାଣି, ଅଧିକ ଟାର୍ଗେଟ୍ ମାଗିଛନ୍ତି ସେମାନେ, ତେଣୁକରି ଧାରଣା ଦେଇଛନ୍ତି। ସେମାନେ ଯେଉଁ କହୁଛନ୍ତି 2 ଲକ୍ଷ ଯେଉଁ 40,000 କ୍ୱିଣ୍ଟାଲ ବିକ୍ରି ହେବା କଥା, କିନ୍ତୁ 1 ଲକ୍ଷ ମାତ୍ର ହେଉଛି ଟୋକନ୍ ମାତ୍ର ହେଉଛି ଦିଆହେଇଛି, ତା ଭିତରୁ 40,000 ଦିଆହେଇକି ଆଉ 40,000 ବନ୍ଦ କରାଯାଇଛି, କ'ଣ କହିବେ ତା ପର୍ଯ୍ୟାୟକ୍ରମେ ସବୁ ମାସ ଆସିବ ଏବଂ ଟାର୍ଗେଟ୍ ଆସିବ। ମାର୍ଚ୍ଚ 31 ଯାକେ ଧାନ କିଣା ଅବଧି ରହିଛି, କିଣାଯିବ। ସବୁ ଚାଷୀ ପାଖରୁ ଧାନ କିଣାଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ତା ଭିତରେ ଧାନ ଯେଉଁ ଦେଖନ୍ତୁ ପାଣିପାଗରେ ଯଦି ଧାନ ସେମାନେ ରଖିବା ପାଇଁ ମଧ୍ୟ ତାଙ୍କର ଷ୍ଟୋରେଜ୍ ନାହିଁ, ଖରାପ ହେଇଯିବ, ସେ ବାବଦରେ କ'ଣ କରାହବ, ସେଟା କ'ଣ ପ୍ରଶାସନ ବୁଝିବେ କି? ଆମକୁ ଯେତିକି ଟାର୍ଗେଟ୍ ଦିଆହେଉଛି ଆମେ ସେଇ ଅନୁସାରେ ଧାନ କିଣି ଚାଲିଛୁ ଏବଂ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କିଣା ଜାରି ରଖିବୁ। ଏଇ ଶୁଣିଲେ ମଣ୍ଡିର ଯେଉଁ ଲ୍ୟାମ୍ପ ଅଧିକାରୀ ମଧ୍ୟ ତାଙ୍କ ମତବ୍ୟକ୍ତ କଲେ। ତେବେ ବିଜେପି ଯେଉଁ କହୁଛି, ଆମ ଯେଉଁ ଚାଷୀ କୂଳକୁ ଯେଉଁ କହୁଛନ୍ତି ଯେ ସେତିକି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିପାରିବୁନି, ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ ଆମ ଧାନ ମଧ୍ୟ ନଷ୍ଟ ହୋଇଯିବ, ଏଥିପାଇଁ ଆମେ ଧାରଣା ଦେଇଛୁ। ଆମକୁ ଯେତିକି ଯେଉଁ ପ୍ରଶାସନ ଯେଉଁ କରିଥିଲେ ଯେତିକି ରେଜିଷ୍ଟ୍ରେସନ ହୋଇଥିଲା ସେତିକି ଟୋକନ୍ ମଧ୍ୟ ଦରକାର। ତେବେ ଦେଖାଯାଉ, ସମୟ ହିଁ କହିବ କ'ଣ ହେଉଛି ଆଗକୁ, ନା ଏ ଧାରଣା ଆଗକୁ ଆହୁରି ତୀବ୍ରତର ହେବ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଲ୍ୟାମ୍ପ ସମ୍ମୁଖରୁ ମାଷ୍ଟର ସରିନମ 2 ଅଗଷ୍ଟ ନ୍ୟୁଜ୍।